ହାଏ ଏଭ୍ରିୱାନ୍, ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ବିଟି ଆଣ୍ଡ ଲାଇଫ୍ ଷ୍ଟାଇଲ୍ରେ। ଆଉ ଆପଣମାନେ କ'ଣ କରୁଛନ୍ତି କହିବେ? ମୁଁ ତ ବସିଛି ଆଉ ଭାବୁଛି, ମାନେ ଟପିକ୍ଟା ଆପଣ ପଢ଼ିକି ଜାଣିସାରିବେଣି ମୁଁ କେଉଁ ବିଷୟରେ ଭାବୁଛି, ଆଉ ଆପଣମାନଙ୍କୁ ବସ୍ ସେ ବିଷୟରେ କିଛିଟା କହିବା ପାଇଁ ଏ ଭିଡ଼ିଓଟା ବନେଇଲି। ସେମିତି କିଛି ଭାବିନଥିଲି ଯେ ଭିଡ଼ିଓ ଆଜି ବନେଇବି କିମ୍ବା କେଉଁ ବିଷୟ ନେଇକି ବନେଇବି। ଦୁଇ ବିଷୟ ବା ଟପିକ୍ ତ ସେ ଗୋଟେ ଜିନିଷ ଯେଉଁଟାକି ବର୍ତ୍ତମାନ ସମସ୍ତଙ୍କ ମନରେ ଡର, ଆଉ ସମସ୍ତେ ସେଇ ବିଷୟ ନେଇକି ଚର୍ଚ୍ଚା କରୁଛନ୍ତି। ଆଉ ଆପଣମାନେ ନ୍ୟୁଜ୍ରେ ବି ପଢ଼ିଥିବେ ଯେ ଦିଲ୍ଲୀରେ ଗୋଟେ କେସ୍ ସସ୍ପେକ୍ଟ ଅଛନ୍ତି, ଗୋଟେ ନାହିଁ ଦୁଇ ତିନି ଜଣ ଅଛନ୍ତି ବୋଧେ, ମୁଁ ଜାଣିନି ଭଲ ଭାବରେ, ମାନେ ପଜିଟିଭ୍ କେସ୍ କହୁଛି, କାହିଁକିନା ସସ୍ପେକ୍ଟ ତ ବହୁତ ଜଣ ଅଛନ୍ତି କିନ୍ତୁ ଆଇସୋଲେସନ୍ ୱାର୍ଡ଼ରେ ତ ବହୁତ ଜଣ ଅଛନ୍ତି କିନ୍ତୁ ପଜିଟିଭ୍ କେସ୍ ଏବେ ଆସିଗଲାଣି, ନଜର ଆସିଗଲାଣି। ତା ସହିତ ସିକନ୍ଦରାବାଦରେ ବି ଜଣେ ମାନେ ଗୋଟେ ଆସିଛି ପଜିଟିଭ୍, ତ ସେଥିପାଇଁ ବେଶୀ ଟେନସନ୍ ଲାଗୁଛି, କାହିଁକିନା ଆପଣମାନଙ୍କ ଭିତରୁ ବହୁତ ଜଣ ଜାଣିଥିବେ ଯେ ମୁଁ ବି ଏଇ ଏରିଆରେ ରହୁଛି। ତ ସେଇଥିପାଇଁ ଆମେ ପ୍ରାଣପଣି ଚେଷ୍ଟା କରୁଛୁ ଯେମିତି କୌଣସି ପ୍ରକାରର ଇନଫେକ୍ସନ୍ ଭାଇରାଲ୍ ବି ହେଉନା କାହିଁକି ନ ଆସୁ, ମାନେ ଯେମିତିକି ବର୍ତ୍ତମାନ ସିଜିନ୍ ଚେଞ୍ଜ ହେଉଛି ସବୁ ଜାଗାରେ, ସମସ୍ତଙ୍କୁ ଥଣ୍ଡା କଫ ଲାଗି ରହିଛି, ତ ମାନେ ସବୁବେଳେ ଫିଙ୍ଗର କ୍ରସ୍ ହେଉଛି ଯେ ଯେମିତି କୌଣସି ପ୍ରକାର ରୋଗ ବୈରାଗ କାହା ପାଖକୁ ବି ନ ଆସୁ, ମୋ ପାଇଁ ନୁହଁ ସମସ୍ତଙ୍କ ପାଇଁ କହୁଛି, କାହା ପାଇଁ ବି ନ ଆସୁ। ଆଉ ଯିଏ ବି ସସ୍ପେକ୍ଟ ହୋଇଛନ୍ତି, ଯିଏ ବି ପଜିଟିଭ ତାଙ୍କର ବାହାରିଛି, ତାଙ୍କ ଦେହ ଜଲ୍ଦି ଭଲ ହୋଇଯାଉ, ଭଗବାନ କରନ୍ତୁ ଯେତେ ଜଲ୍ଦି ମାନେ ଭଲ ହୋଇଯାଉ। ଆପଣମାନେ ବି ସେଇ ମାନେ ଆଶା ବିଶ୍ୱାସ ରଖନ୍ତୁ, ଭଗବାନଙ୍କୁ ପ୍ରେ କରନ୍ତୁ, ଆପଣ ଯାହାକୁ ବି ଆଣୁଛନ୍ତି ତାକୁ ପ୍ରେ କରନ୍ତୁ ଯେ ତାଙ୍କ ଦେହ ଭଲ ହୋଇଯାଉ। ତା ସହିତ ଆଉ କାହାକୁ ବି ଏଇ ଯେଉଁ ଇନଫେକ୍ସନ୍ଟା ନ ବ୍ୟାପୁ, କାହିଁକିନା ଏଇ ଯେଉଁ ମାନେ ଭାଇରସ୍ଟା ହୋଇଛି ନା, ସେଇଟା ନର୍ମାଲ୍ ଇନଫେକ୍ସନ୍ ଅପେକ୍ଷା 10 ଗୁଣା ଅଧିକ ଜୋର୍ରେ ବ୍ୟାପିଥାଏ। ତ ସେଇଥିପାଇଁ ଆଉ ମୋ ପରିକା ବହୁତ ମାଆମାନେ, ବହୁତ ସ୍ତ୍ରୀ ଲୋକ, ବହୁତ ଗୃହିଣୀ ସମସ୍ତେ ଚିନ୍ତାରେ ଥିବେ ଯେ ଯେଉଁମାନେ ବାହାରକୁ ଯାଉଛନ୍ତି ସେମାନେ ଯେମିତି ସେଫ୍ରେ ଆସନ୍ତୁ, ଆଉ ଘରକୁ କିମ୍ବା ଆମର ଦେହକୁ କୌଣସି ଇନଫେକ୍ସନ୍, କୌଣସି ଭାଇରାଲ୍, କୌଣସି ରୋଗ ବୈରାଗ ଏସବୁ ନ ଆସୁ। ତ ସେଇଥିପାଇଁ ମାନେ ମୁଁ କିଛିଟା ଆପଣମାନଙ୍କୁ ଆଜି ଟିପ୍ସ ଦେବି ଯେଉଁଟାକି ଆପଣମାନଙ୍କୁ ବି ହେଲ୍ପ ହେବ, ଆଉ ତା ସହିତ ଏଇସବୁ ଟିପ୍ସକୁ ମୁଁ ବି ମାନୁଛି, ଯେଉଁଟା ମୁଁ କରୁଛି ସେଇଟା ମୁଁ ଆପଣମାନଙ୍କୁ କହୁଛି ଯେ ଆଟଲିଷ୍ଟ ଘରକୁ ଡେଲି ମାନେ ଟ୍ୱାଇସ୍ ଏ ଡେ କମ୍ ସେ କମ୍, ମାନେ ଦିନକୁ ଥରେ ତ ଆମେ କ୍ଲିନ୍ କରୁ। ଏଇ ଟାଇମ୍ରେ ବର୍ତ୍ତମାନ ଯେଉଁ ମାନେ ଭାଇରାଲ୍ ଚାଲିଛି, ତ ସେଇଥିପାଇଁ ଆମେ ଦିନକୁ 2 ଥର ଆଟଲିଷ୍ଟ ଘରକୁ ଡେଟଲ୍ କିମ୍ବା ଯେକୌଣସି ଫିନାଇଲ୍, ଯାହା ବି ଆପଣ ୟୁଜ୍ କରୁଛନ୍ତି ଫ୍ଲୋର୍ କ୍ଲିନର୍, ସେଇଥିରେ ଆପଣ କ୍ଲିନ୍ କରନ୍ତୁ, ଦିନକୁ 2 ଥର ଆଟଲିଷ୍ଟ କ୍ଲିନ୍ କରନ୍ତୁ। ଥରେ ତ ସମସ୍ତେ କରନ୍ତି, ଆଉ ଯେଉଁମାନେ କରୁନାହାନ୍ତି ସେମାନେ ଆଟଲିଷ୍ଟ ଦିନକୁ ଥରେ ତ କ୍ଲିନ୍ କରନ୍ତୁ। ତା ସହିତ ଯେତେବେଳେ ଘରକୁ ପିଲାମାନେ ସ୍କୁଲରୁ ଆସୁଛନ୍ତି, ସେତେବେଳେ ସେମାନଙ୍କର ହାତ ଗୋଡ଼ ଭଲ ଭାବରେ ଧୁଆନ୍ତୁ, ଯାହାକୁ ମାନେ ଯିଏ ବି ଯେମିତି ଧୋଉଛନ୍ତି ସେମିତି ଧୁଅନ୍ତୁ, ଭଲ ଭାବରେ ଧୁଆନ୍ତୁ। ସାନିଟାଇଜର୍ ୟୁଜ୍ କରିବାର ଅଛି ତ ତାକୁ ବି କରନ୍ତୁ, କିନ୍ତୁ ଭଲ ଭାବରେ କ୍ଲିନ୍ କରନ୍ତୁ, ଡେଟଲ୍ ଫେଟଲ୍ରେ ଧୁଆନ୍ତୁ। ଆଉ ତା ସହିତ ପିଲାମାନେ ଯେଉଁ ଡ୍ରେସ୍ ପିନ୍ଧିକି ବାହାରକୁ ଯାଉଛନ୍ତି, ସେଇ ଡ୍ରେସ୍ଟା ଘରକୁ ଆସିସାରିଲା ପରେ ଯେମିତି ତାକୁ ରିପିଟେଡ଼ଲି ୟୁଜ୍ ନ ହୁଏ ସେଇଟା ଧ୍ୟାନ ଦିଅନ୍ତୁ। ଯେମିତିକି ଧରିନିଅନ୍ତୁ ଗୋଟେ ଡ୍ରେସ୍ ପିନ୍ଧିକି ପିଲା ଆପଣଙ୍କର ବାହାରକୁ ଯାଇଛି, ସ୍କୁଲ୍ ଡ୍ରେସ୍ ହେଉ କି ବାହାରେ ଖେଳିବା ପାଇଁ ଯାଇଛି, 2-4 ଜଣ ପିଲାଙ୍କ ସହିତ ମିଶିଛି, ତ ଘରକୁ ଆସିଲା ପରେ ସେ ଯେଉଁ ଡ୍ରେସ୍ଟା ପିନ୍ଧିବ ସେ ଡ୍ରେସ୍ଟାକୁ ଘରକୁ ଏଣ୍ଟ୍ରି ନ କରିକି ତାକୁ ଧୋଇ ଦିଅନ୍ତୁ, ତାକୁ କ୍ଲିନ୍ କରିନିଅନ୍ତୁ, ଗରମ ପାଣି ହେଉ କିମ୍ବା ଡିଟର୍ଜେଣ୍ଟରେ ହେଉ ୱାଶ୍ କରିନିଅନ୍ତୁ। ଯଦି ୱାଶିଂ ମେସିନ୍ରେ ପକାଉଛନ୍ତି ତାହେଲେ ଡେଟଲ୍ ଦେଇକି କ୍ଲିନ୍ କରନ୍ତୁ। ଆଉ ତା ସହିତ ଯେତେବେଳେ ଆପଣଙ୍କର ହଜବେଣ୍ଡ କିମ୍ବା ବାପାମାନେ ବାହାରକୁ ଯାଉଛନ୍ତି କାମ କରିବା ପାଇଁ, ଯିଏ ବି ଆଜିକାଲି ତ ମାନେ ୱିମେନ୍ ବି ବାହାରକୁ ଯାଉଛନ୍ତି କାମ କରିବା ପାଇଁ, ତ ଯେଉଁମାନେ ବି କାମ କରିବାକୁ ଯାଉଛନ୍ତି ସେମାନେ ଘରକୁ ଆସିଲା ପରେ ପ୍ଲିଜ୍ ଆପଣଙ୍କର ହାତ ଗୋଡ଼ ସେସବୁ ଧୁଅନ୍ତୁ, ଭଲ ଭାବରେ ଧୁଅନ୍ତୁ। ଆଉ ତା ସହିତ ଯେଉଁ କପଡ଼ା ପିନ୍ଧିକି ଆସୁଛନ୍ତି ସେଇଟା ମଧ୍ୟ କ୍ଲିନ୍ କରିବା ପାଇଁ ଦିଅନ୍ତୁ, ଯେମିତିକି ଅନ୍ୟମାନଙ୍କର ସମ୍ପର୍କରେ ନ ଆସିବ ସେଇଟା ଚିନ୍ତା ଦିଅନ୍ତୁ, ମାନେ ସଂସ୍ପର୍ଶରେ ନ ଆସିବ, ସରି ସମ୍ପର୍କ କହିଲି, ତ ଯେମିତି ଅନ୍ୟମାନଙ୍କୁ ଟଚ୍ ନ ହେବ ଆଉ ସେ ଜିନିଷ ଇନଫେକ୍ସନ୍ ନ ବଢ଼ିବ ସେଇଟା ପ୍ରତି ପ୍ଲିଜ୍ ଟିକେ ଧ୍ୟାନ ଦେବା ଆମେ, ଯାହାଫଳରେ କି ଟିକେ ଆମେ ମାନେ ଆମେ ସତର୍କ ହେଲେ ସବୁକିଛି ମାନେ ଠିକ୍ ହୋଇଯାଇପାରେ, କିଛି ନା କିଛି ଭାବରେ ଟିକେ ଠିକ୍ ହୋଇଯିବ ଯେଉଁଟାକି ମୁଁ ଭାବେ। ତ ଆମେମାନେ ଯଦି କିଛିଟା ଚେଷ୍ଟା କରିବା, ମେ ବି ଯେଉଁ ପରିମାଣରେ ବ୍ୟାପୁଛି ସେଇ ପରିମାଣରେ ଟିକେ କମିଯିବ, ଆଉ ବହୁତ ହେଲ୍ପ ହେବ, ବହୁତ ହେଲ୍ପ ହେବ, ଆପଣମାନେ ଯେତିକି ଜାଣିପାରୁନାହାନ୍ତି ତାଠୁ ଅଧିକ ହେଲ୍ପ ହେବ। ତ ସେତିକି ମୁଁ କହିବି, ଆଉ ପାଣିକୁ ଗରମ କରିକି ପିଇବା, ବର୍ତ୍ତମାନ ସିଜିନ୍ ଚେଞ୍ଜ ହେଉଛି, କେବଳ କରୋନା ଭାଇରସ୍ ପାଇଁ ନୁହଁ ବାକି ସବୁ ଭାଇରାଲ୍ ଡିଜିଜ୍ ପାଇଁ ସେ ଗୋଟେ ପ୍ରୋବ୍ଲେମ୍, ପାଣି
ପାଣିଟା ଆପଣ ଗରମ କରିକି ପିଅନ୍ତୁ, ସବୁବେଳେ ହାତକୁ କ୍ଲିନ୍ କରନ୍ତୁ। ଆଉ ଯଦି ଯାହାକୁ ବି ଥଣ୍ଡା ଜ୍ୱର ଏସବୁ ହେଇଛି ଆଉ କିମ୍ବା ଜ୍ୱର ହେଲାଣି 3-4 ଦିନ, ଆପଣ ଜାଣିପାରୁନାହାନ୍ତି ଜ୍ୱରଟା ମାନେ ଦେହରେ ରହୁଛି କିମ୍ବା କମିବାର ନା ଧରୁନି, ତାହେଲେ ପ୍ଲିଜ୍ ହସ୍ପିଟାଲ ଯାଆନ୍ତୁ ଆଉ ଡକ୍ଟରକୁ ଦେଖାନ୍ତୁ। କୁହନ୍ତୁ କେତେ ଦିନ ଥଣ୍ଡା ହେଇଛି, କେତେ ଦିନ ଜ୍ୱର ହେଇଛି, ଏସବୁର ଡିଟେଲ୍ ଦିଅନ୍ତୁ, ଯାହାଫଳରେ କି ଡକ୍ଟର ବି ଡାଇଗ୍ନୋସିସ୍ କରିପାରିବ। ଆଉ ଯଦି କିଛି ବି ମାନେ ଇନଫେକ୍ସନ୍ ହେଇଥିବ, ଥ୍ରୋଟ୍ ଇନଫେକ୍ସନ୍ ହଉ, ଜ୍ୱର ଭାଇରାଲ୍ ଜ୍ୱର ହେଇଥାଉ କିମ୍ବା ଯେକୌଣସି ଜ୍ୱର ହଉ, ସେଇଟାକୁ ଡିଟେକ୍ଟ କରିବେ ଆଉ ତା ସହିତ ଡାଇଗ୍ନୋସିସ୍ ବି କରିବେ। ତ ସେଇଥିପାଇଁ ଆପଣମାନେ ଡକ୍ଟରଙ୍କ ପାଖକୁ ଯାଆନ୍ତୁ, ଇଲାଜ କରାନ୍ତୁ, ଟ୍ରିଟମେଣ୍ଟ କରାନ୍ତୁ ଆଉ କ୍ୟୁର୍ ହେଇକି ଘରକୁ ଆସନ୍ତୁ। ଆଉ ଯେଉଁମାନେ ଘରେ ଅଛନ୍ତି ସେମାନେ ମଧ୍ୟ ଟିକିଏ ଧ୍ୟାନ ଦିଅନ୍ତୁ, ପିଲାମାନଙ୍କୁ କ୍ଲିନ୍ କରାନ୍ତୁ, ପିଲାମାନଙ୍କର ବି ଯେଉଁ ହାଇଜିନ୍ ପାଇଁ ଧ୍ୟାନ ଦିଅନ୍ତୁ। ସେମାନଙ୍କୁ ଯେତେବେଳେ ଖୁଆଉଛନ୍ତି ନିଜ ହାତକୁ ଧୁଅନ୍ତୁ, ରୋଷେଇ କଲାବେଳେ ହାତ ଧୁଅନ୍ତୁ, ଡାଇରେକ୍ଟ ପିଲାମାନଙ୍କୁ ଟଚ୍ ନ କରିକି ଭଲ ଭାବରେ ଧୁଆଧୁଇ ହେଇସାରିଲା ପରେ ପିଲାମାନଙ୍କୁ ଟଚ୍ କରନ୍ତୁ। ତ ଏସବୁ ଆମେ ଯଦି ଧ୍ୟାନ ଦେବା ତାହେଲେ ନିହାତି ଭାବରେ ଆମ ଘର ଭିତରକୁ କୌଣସି ପ୍ରକାର ରୋଗ ଆସିବନି, ଯେଉଁଟାକି ମୁଁ ଆଶା କରୁଛି, ମୁଁ ବିଶ୍ୱାସ କରୁଛି। ଆଉ କିଛି କହିବିନି, ଏମିତି ମୁଁ ବି ଏଇସବୁ ହିଁ ଧ୍ୟାନ ଦେଉଛି। ଆଉ ସେମିତି ତ ଭାବିନଥିଲି କିଛି ଭିଡ଼ିଓ ବନେଇବା ପାଇଁ, ତ ବନେଇଦେଲି ଆଉ ଭାବୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ନିହାତି ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ଟିକିଏ ବି ଇନଫର୍ମେଟିଭ୍ ଲାଗିଲା, ଟିକିଏ ବି ଭଲ ଲାଗିଲା କିମ୍ବା ହେଲ୍ପ ହେଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସମସ୍ତଙ୍କ ସାଙ୍ଗରେ ଭିଡ଼ିଓଟାକୁ ସେୟାର୍ କରିନେବେ ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।